ପିଲାମାନେ ଯେମିତି ଇଂରାଜୀ ମାସରେ ଜାନୁଆରୀରୁ ବର୍ଷ ଆରମ୍ଭ ସେଇଭଳି ଓଡ଼ିଆରେ ଆମର ନବବର୍ଷ ବୈଶାଖ ମାସ ପଣା ସଂକ୍ରାନ୍ତି ସେ ହେଉଛି ଆମର ନବବର୍ଷ, ଓଡ଼ିଆ ନବବର୍ଷ। ତେଣୁ ଆମର ଏ ବିଷୟରେ ଭକ୍ତକବି ମଧୁସୂଦନ ରାଓ 6 ଋତୁ 12 ମାସ ବିଷୟରେ ଏକ କବିତା ଲେଖିଛନ୍ତି। ତାହାକୁ ଆମେ ଜାଣିବା। 6 ଋତୁ ଓ 12 ମାସ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ। ପିଲାମାନେ ଏ କବିତାରେ 6 ଋତୁ 12 ମାସ କଥା ଲେଖା ହେଇଛି। ତା ହେଲା 6 ଋତୁ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏ 6 ଋତୁକୁ ନେଇ 12 ମାସ ହେଲା ବୈଶାଖ ଜ୍ୟେଷ୍ଠ, ଆଷାଢ଼ ଶ୍ରାବଣ, ଭାଦ୍ର ଆଶ୍ୱିନ, କାର୍ତ୍ତିକ ମାର୍ଗଶିର, ପୌଷ ମାଘ, ଫାଲ୍ଗୁନ ଚୈତ୍ର। এই 12 ମାସ ଆମର ଏଇ 6 ଋତୁକୁ ନେଇ ଜଡ଼ିତ। ତେଣୁ ପିଲାମାନେ ତମେ ପରିବେଶ ଅନୁକୂଳ ଯଦି ଆମେ ସଚେତନ ରହିବା ତେବେ এই 12 ମାସର ଅନୁଭୂତି ଆମେ ପାଇପାରିବା। ପିଲାମାନେ এই 12 ମାସକୁ ତମେ ମନେ ରଖିବା ଦରକାର। ତାହା এই ସ୍କ୍ରିନ୍ରେ ମୁଁ ତୁମକୁ ଦେଖାଇ ଦେଉଛି।